नवीन का वर्चुअल रैली को अपराजिता रोड शो हेवीवेट का प्रचार रे कपिछि पिपिली डेलांग अंचल। सोमवार बीजेपी रा प्रचार मंग धरिथिले भुवनेश्वर सांसद अपराजिता षडंगी सांगरे थिले निजे बीजेपी प्रार्थी आश्रित पटनायक। गुड़िया पोखरी छकरु रोड शो रे बाहरी बिलीपड़ा लक्ष्मीनारायणपुर कुबा साहन रे प्रचार करिथिले। या परे अपराह्न रे पमसरा कंटी हरिराजपुर रे मध्य करिथिले प्रचार। फनी सहायता न मिलिबा थारु चांदुआ कारीगर को समस्या आदि प्रसंग उठाई बीजेडी को घरी थिले सांसद अपराजिता। समस्त मुहरे हस अछि आमन को देखि कि हमर कैंडिडेट को देखि कि हम भावु छि एटा बहुत सकारात्मक प्रतिक्रिया। समस्त चाहौ छथि आदरणीय प्रधानमंत्री मोदी जी कर बलिष्ठ नेतृत्व पिपली और डेलांग एरिया रे भी आरंभ करा जाउ। एठी काम हो भल काम हो दुर्नीति न हो लोकमानंकर भितरे असंतोष न हो गुंडागर्दी न रहु। सेबडे बीजेडी रा सबुठु मुख्य आकर्षण सोमवार ओल्लाइले प्रचार को वर्चुअल सभारे रुद्र महारथी भोट मागिथिले बीजेडी सुप्रीमो नवीन पटनायक। पाट साहणीपुर दांडामुकुंदपुर कुमारेश्वर रेंच आकुल सिंह और बरहमपुर आदि अंचल लोकों संबोधन करिथिले मुख्यमंत्री। नवीन का भाषण शुणाइवा को दल पक्षर विभिन्न स्थान में एलईडी स्क्रीन लगा जाइथिला। ଭଲ କାମ ପାଇଁ ସୁଯୋଗ ମଧ୍ୟ ରହିଛି। ପିପିଲି ଡେଲାଙ୍ଗର ବିକାଶ କାମ ମୁଁ ନିଜେ ବୁଝିବି। ମୋର ଅନୁରୋଧ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ April 17 ଦିନ ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆଶୀର୍ବାଦ କରନ୍ତୁ। କୋଭିଡ଼ ଗାଇଡ଼ଲାଇନ୍କୁ ମାନି ସେ କିପରି ଭାବରେ ନିର୍ବାଚନ କାର୍ଯ୍ୟକ୍ରମରେ ସାମିଲ ହେବେ ଦେଇଛନ୍ତି। ସେ କହିଛନ୍ତି ମୁଁ ନିଶ୍ଚିନ୍ତ ଭାବରେ ଯାଇଥାନ୍ତି, କିନ୍ତୁ କୋଭିଡ଼ ଯେହେତୁ ମୁଁ ଗଲେ ଆପଣମାନଙ୍କ ପ୍ରତି ବିପଦର ସମ୍ଭାବନା ଅଛି, ସେଥିପାଇଁ ମୁଁ ଯିବା ସମ୍ଭବ ହୋଇପାରିଲା ନାହିଁ। ତେଣୁ କୋଭିଡ଼କୁ ଗାଇଡ଼ଲାଇନ୍କୁ ମାନିବ ଏବଂ ରୁଦ୍ର ମହାରଥୀ କିପରି ନିର୍ବାଚିତ କରିବ ସେଥିପାଇଁ ଗୁରୁତ୍ୱ ଦେଇଛି। ସେପଟେ ରେଙ୍ଗଳ ପଞ୍ଚାୟତରେ ବିରାଟ ଜନସଭା କରିଥିଲା କଂଗ୍ରେସ। ବିଧାୟକ ସୁରେଶ ରାଉତରାୟଙ୍କ ସମେତ ସନ୍ତୋଷ ସିଂ ସାଲୁଜା, ଅଧିରାଜ ପାଣିଗ୍ରାହୀ ଓ ବରିଷ୍ଠ ନେତା ପ୍ରଦୀପ ମାଝି, ଜୟଦେବ ଜେନା ପ୍ରମୁଖ ଯୋଗଦେଇ ଅଜିତ ମଙ୍ଗରାଜଙ୍କ ପାଇଁ କରିଥିଲେ ପ୍ରଚାର। ଏ ତିନିଟା ପଞ୍ଚାୟତରେ କଂଗ୍ରେସ ଲିଡ୍ କରିବ, କର୍ମୀମାନେ ଆଜି ଉତ୍ସାହ ସହିତ ତାଙ୍କର ମନର ଉଦ୍ବେଗ ଜଣାଇଲେ ଆମେ ନିଶ୍ଚିନ୍ତ ଲାଗିପଡ଼ି ଏ ତିନିଟା ପଞ୍ଚାୟତରେ କଂଗ୍ରେସକୁ ଜିତେଇବୁ। ଫନି ବାତ୍ୟା ଲୋକଙ୍କ ଘର ଫର ମିଳିଲେ ସେଇଥିପାଇଁ ଲୋକ ବିତୃଷ୍ଟ ହୋଇଯାଇଛନ୍ତି। ଆଉ ନବୀନ ପଟ୍ଟନାୟକ ପରେ ଖାଇବା ତେଲ 150, ଅଟା ଡାଲି ଚାଉଳ ସବୁ ରେଟ୍ ବଢ଼ିଗଲାଣି, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ଗ୍ୟାସ ବଢ଼ିଲା, ମୋଦୀ ଉପରେ ଅସନ୍ତୁଷ୍ଟ। ଏଇ ଦରଦାମଟା ଆମକୁ ସମର୍ଥନ ମିଳୁଛି ଆଉ ଲୋକ ଚାହୁଁଛନ୍ତି କଂଗ୍ରେସକୁ ସାହାଯ୍ୟ କରିବା। ପିପିଲି ଉପନିର୍ବାଚନର ଭୋଟ ତାରିଖ ପାଖେଇ ଆସୁଥିବା ବେଳେ ପ୍ରଚାର ପାଇଁ ହାତରେ ଆଉ 3 ଦିନ ସମୟ। ଆସନ୍ତାକାଲି ବିଜେପି ପକ୍ଷରୁ ଦଳର ମୁଖ୍ୟ ଆକର୍ଷଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିବେ ପ୍ରଚାର, ରୋଡ୍ ଶୋ ସହ ସାଧାରଣ ସଭାକୁ କରିବେ ସମ୍ବୋଧନ। ପିପିଲିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ ସାହୁଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।